ବାଧ୍ୟତାମୂଳକ ମାରି ଦେଉଛନ୍ତି ପେସେଣ୍ଟ ମାନେ ପ୍ରାଧାନ୍ୟ ମେଡ଼ାପୁର କରୁଛନ୍ତି ତା ପାଖରୁ ତ ଲୋକ ବି ଛାଡ଼ୁନାହାନ୍ତି ଖରାପ ହେଇଯିବ ତମେ ନେଗେଟିଭ ଯଦି ବାହାରକୁ ଯାଅ ମୋ କଥା ମାନ ସୁପରଟାଣ୍ଡିକୁ ଜଣା ହାଣ୍ଡି ପାଖକୁ ଯାଇ ସୁପରଟେଣ୍ଟ ପାଖକୁ ଯାଇ ଯଦି ନେଗେଟିଭ ବାହାରିବ ତାହେଲେ ତମେ ଜିତିବ ପଜିଟିଭ ବାହାରିଲେ ଅନ୍ୟ ତମେ ହାରିବ କାହିଁକି ପଜିଟିଭ ବାହାରିଲେ ତମେ ହାରିବ ଆମକୁ କାହିଁକି ଅଧାର ବାହାର କରୁଛ ବାହାରକୁ ଆମେ କଲେ କହିଲେ କଣ ନା ପ୍ରଫେସର ଆସିଲେ ପାସ୍ ଦେବେ ପ୍ରଫେସର କେତେବେଳକୁ ଆସିବେ ଆମ ପେସେଣ୍ଟଙ୍କ ଜୀବନ ଗଲା ପରେ ଆପଣଙ୍କୁ ସକାଳେ କେତେବେଳେ ବାହାର କଲେ କଣ କହି ବାହାର କଲେ ନାଇଁ ସେ କଥା ନାହିଁ ବାହାରକୁ ଗଲେ ପ୍ରଫେସର ପାସ୍ ଦେବେ ତମ ଭିତରକୁ ଆସିବ ଏ କଥା କହିକି ଛାଡିଲା ବାହାରକୁ ବାହାରି ପାରୁ ମାନେ ପେସେଣ୍ଟ ମାନେ ନିଜ କାମ ନିଜେ କରିପାରୁନାହାନ୍ତି ସେଥିପାଇଁ ଆଟେଣ୍ଡାଣ୍ଟ ତାଙ୍କର ଦରକାର ତେଣୁକରି ଏମାନେ କଣ କରୁଛନ୍ତି ନା ଯଦି ଆମକୁ ଯଦି ବାହାର କରିଦେବ ତମେ ଆରମ୍ଭରୁ ଆଟେଣ୍ଡାଣ୍ଟ ରଖିବା ନଥିଲା ଆପଣ ଆରମ୍ଭରୁ ନାଇଁ କରିଦେଇଥାନ୍ତି ଆମକୁ ରଖିଲେ ଅଧାରୁ ଏବେ ତଳି ଦେଉଛନ୍ତି ଆମ ପେସେଣ୍ଟର ଅବସ୍ଥା ଏବେ କଣ ହବ କହିଲେ ତାହେଲେ ଆପଣଙ୍କର ଦାବି କଣ ଆମେ ଚାହୁଁଛୁ ଆମ ପେସେଣ୍ଟ ରହିବୁ ନହେଲେ ଯଦି ନ ଛାଡିବେ ଆମେ ଦେଇଯିବୁ